ଦେଖନ୍ତୁ, ଚିଟ୍ଫଣ୍ଡ ଆମେ ବାରମ୍ବାର ଉଠାଇଥିଲୁ ପାର୍ଲାମେଣ୍ଟରେ। ମୁଁ ନିଜେ 4-5 ଥର ଉଠାଇ ସାରିଛି ଚିଟ୍ଫଣ୍ଡର ଯେଉଁ ତଦନ୍ତ ହେବା ପାଇଁ। 2014 ଆରମ୍ଭ ହେଇଛି, ସେ ସରୋଜ ସାହୁରୁ ସରିଗଲା, ତାପରେ ଆଉ ପର୍ଯ୍ୟନ୍ତ କିଛି ହେଇନଥିଲା। ସଡ଼ନଲି ଆମେ ଦେଖିଲୁ ପରଦିନ ଯେଉଁ ଫାର୍ମର ଅର୍ଡ଼ିନାନ୍ସ ଆଉ ସେ ଲେଜିସ୍ଲେସନ୍ ପାଇଁ 2ଟା ବିଲ୍ ଆସିଥିଲା। ବିଜେଡ଼ି ତାଙ୍କେ ବହୁତ ସାହସ କରିକିନା ତାଙ୍କେ ତଥ୍ୟ ରଖିଥିଲେ କି ଏଇଟା ଷ୍ଟାଣ୍ଡିଂ କମିଟିକୁ ପଠାଯିବ। ସାଙ୍ଗେ ସାଙ୍ଗେ ରାତିରେ ଦେଖିବେ ତାଙ୍କ ଏକ୍ସ ମିନିଷ୍ଟର ଘରକୁ ସିବିଆଇ ରେଡ଼ ହେଲା। ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମ କଂଗ୍ରେସ କଥା ଶୁଣିକିନା ତାଙ୍କେ ଚିଟ୍ଫଣ୍ଡ ଇନ୍ଭେଷ୍ଟିଗେସନ୍ ଆଗେ ବଢ଼େଇଛନ୍ତି ନା, ସେ ଏଗ୍ରିକଲଚର ଅର୍ଡ଼ିନାନ୍ସ ସପୋର୍ଟ କରିବା ପାଇଁ ତାଙ୍କୁ ରେଡ଼ ହେଇଛି। ସେ ଜଣାପଡ଼ିବ ରାଜ୍ୟସଭାରେ କି ଯାହାକି ହ୍ୱିପ୍ ଅଛି, ବିଜୁ ଜନତା ଦଳଙ୍କ ଷ୍ଟାଣ୍ଡ କ'ଣ ରହିବ ଏଗ୍ରିକଲଚର ଆଣ୍ଟି ଫାର୍ମର ଏଗ୍ରିକଲଚର ଲେଜିସ୍ଲେସନ୍ ଉପରେ। ଏଇ ଜଣାପଡ଼ିବ କି କ'ଣ ତାଙ୍କେ ଆଉ ଥରେ ପୁଣି ସେଇ ଚିଟ୍ଫଣ୍ଡ ଡରିକିନା ଏ ବିଲ୍କୁ ସମର୍ଥନ କରୁଛନ୍ତି, ଯେଉଁ କରିଆସୁଛନ୍ତି ଗତ ଦୀର୍ଘ ଦିନରେ, ସେ କାଲି ସ୍ପଷ୍ଟ ହେବ।